नारायणं नमस्कृत्यं नरं चैव नरोत्तमं देवी सरस्वतीं व्यास ततो जयमुदीरये मूकं करोति वाचालं पङ्गु लङ्घयते गिरे यत्कृपातमहु वन्दे परमानन्दे माधव। जय जगन्नाथ। प्रिय दर्शक बंधु, नंदी घोषर स्वतंत्र कार्यक्रम माघ महात्म्य को आपण मानक स्वागत। दर्शक बंधु, आपण माने गत अध्याय श्रवण करुथिले अजामिळ भळी महापापी पुत्र नाम को जप करिबार जो सौभाग्य अर्जन करिथिला तार मूळरे थिला माघ स्नानर फल। कारण ତାଙ୍କ ଶାଳକ ବିଷ୍ଣୁକର ଆସି ତାଙ୍କ ଘରେ ମାସେ ପର୍ଯ୍ୟନ୍ତ ମାଘବ୍ରତ ପାଳନ କରିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତି ନେଇ ନଦୀରେ ସ୍ନାନ କରାଇଥିଲେ। ତାରି ଫଳ ସ୍ୱରୂପ ସିଏ ମୁକ୍ତି ପାଇଲେ ବା ନାରାୟଣ ନାମକୁ ଡାକିବାର ସାମର୍ଥ୍ୟ ପାଇଥିଲେ। ତେଣୁ ଅଜାମିଳ ନାରାୟଣ ନାମ ଡାକି ମାଘ ସ୍ନାନ କରି ମୁକ୍ତି ପାଇବା କଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଏବେ ଆଜି ଆମେ ଆସନ୍ତୁ ଶ୍ରବଣ କରିବା ଏଇ ମାଘ ମହାତ୍ମ୍ୟରେ ବ୍ରତ ପାଳନରେ ପାପ ପୁଣ୍ୟ। ତେବେ ବ୍ରତ ସମସ୍ତେ ପାଳନ କରନ୍ତି ପୁଣ୍ୟ ଅର୍ଜନ କରିବାକୁ, କିନ୍ତୁ ବ୍ରତ ପାଳନରେ ପୁଣି ପାପ ବି ଅଛି। ତେବେ ପାପ କ'ଣ ଆଉ ପୁଣ୍ୟ କ'ଣ ଏ ବ୍ରତ ପାଳନ ଦ୍ୱାରା, ଆଜି ଏ ଅଧ୍ୟାୟର ଆଲୋଚନା, ଯାହା ଦ୍ୱାଦଶ ଅଧ୍ୟାୟରେ ଭଗବାନ ହିଁ କହୁଛନ୍ତି। କହନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ, କେବଳ କଥାକୁ ମନୁଷ୍ୟ ନିନ୍ଦିଲେ କେତେ ହୁଏ ଦୋଷ, ସେ କଥା କହିବି ବୁଝାଇ ଶୁଣତୁ ଏକ ମନ ହୋଇ। ଏଇଠି ଗୋଟିଏ ଭଲ କଥା ସେ କହିଲେ ଦ୍ୱାଦଶ ଅଧ୍ୟାୟରେ ଶ୍ରୀ ଭଗବାନ କହୁଛନ୍ତି ଶ୍ରୀକୃଷ୍ଣ ଉଦ୍ଧବଙ୍କୁ, ଉଦ୍ଧବ ଏ ଅଧ୍ୟାୟଟିକୁ ଏ କଥାଟିକୁ ସାବଧାନରେ ଶୁଣ। କାରଣ ଦ୍ୱାଦଶ ଅଧ୍ୟାୟ ବା ଦ୍ୱାଦଶୀ ତିଥିର ଇଷ୍ଟ ହିଁ ନିଜେ ବିଷ୍ଣୁ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ନିଜେ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ନିନ୍ଦିଲେ କେତେ ହୁଏ ଦୋଷ, ମାନେ କେଉଁ କଥାକୁ ନିନ୍ଦିଲେ କ'ଣ ଦୋଷ ହୁଏ ଆଉ କେତେ ପରିମାଣରେ ଦୋଷ ହୁଏ, ମୁଁ ସେ କଥା ତୁମକୁ ବୁଝାଉଛି। ଉଦ୍ଧବ କହେ ମହାବାହୁ ଶ୍ରୀମୁଖେ ବାରେ ଆଜ୍ଞା ହେଉ, ହସି ବୋଲନ୍ତି ଋଷିକେଶ ଶୁଣନ୍ତୁ ନିନ୍ଦା ବାକ୍ୟ ଦୋଷ, ସେ କଥା କହିବା ବୁଝାଇ ଶୁଣନ୍ତୁ ସାବଧାନ ହୋଇ, ମୋର ମହିମା ଯେତେ ଗ୍ରନ୍ଥ ତାହା ଯେ କରଇ ନିନ୍ଦିତ, ସେ ପ୍ରାଣୀ ମାନେ ବଡ଼ ଦୋଷୀ ଅନ୍ତେ ହୁଅନ୍ତି ନର୍କବାସୀ। ଦର୍ଶକ ବନ୍ଧୁ, ଆଜିଠାରୁ ମନେ ରଖନ୍ତୁ, କୌଣସି ପୁରାଣ ଶାସ୍ତ୍ର ଇତ୍ୟାଦିକୁ କେବେ ନିନ୍ଦା କରିବେ ନାହିଁ, ଆଉ ଯଦି କେହି ନିନ୍ଦା କରୁଛି ଆପଣ ତାର ପ୍ରତିରୋଧ କରିବାର ଆପଣଙ୍କ ପାଖରେ ଶକ୍ତି ନାହିଁ, କିଛି ଦୁଃଖ ନାହିଁ, କାନରେ ହାତ ଦେଇ ସେ ସ୍ଥାନ ପରିତ୍ୟାଗ କରି ଚାଲିଯାଆନ୍ତୁ, ତାକୁ ଶୁଣନ୍ତୁନି। ଏକଥା ବର୍ଣ୍ଣନା ଆସୁଛି, କାରଣ ଯେକୌଣସି ପୁରାଣରେ ଭିନ୍ନ ଭିନ୍ନ ମତବାଦରେ ମଧ୍ୟ ଲେଖା ହେଇଥିଲେ ମଧ୍ୟ ତାହା ରୋଚକପୂର୍ଣ୍ଣ ଏବଂ ଭଗବାନଙ୍କର କଥା, ତାକୁ ତାହା ମଧ୍ୟ ଜୀବକୁ ଅନାୟାସରେ ମୁକ୍ତି ଦେଇଥାଏ। ତେଣୁ ଯିଏ ମୋର ଯେତେ ଗ୍ରନ୍ଥ ଅଛି ନିନ୍ଦା କରେ, ସିଏ ନିନ୍ଦା କ'ଣ କରେ ନା ନର୍କଗାମୀ ହୁଏ। ଏବେ ଋଷିକେଶ ଭଗବାନଙ୍କର ନାଁଟି ପ୍ରଥମେ ଆସିଛି, ଋଷିକେଶ ମାନେ କ'ଣ, ଯିଏ ଭଗବାନଙ୍କର ଅତୀବ ଆନନ୍ଦପୂର୍ଣ୍ଣ ନାମ, ଋଷିକେଶ ଗୁଡ଼ାକେଶ ଏସବୁ ଭଗବାନଙ୍କର ଗୋଟିଏ ଗୋଟିଏ ସୁନ୍ଦର ନାମ। ତେବେ ଗୁରୁ ନିନ୍ଦା କଲେ କ'ଣ ହୁଏ ଏଠି ବର୍ଣ୍ଣନା କରୁଛନ୍ତି ଭଗବାନ। କ'ଣ କହୁଛନ୍ତି ନା, ଶ୍ରୀଗୁରୁ ନିନ୍ଦେ ଯେଉଁ ପ୍ରାଣୀ ତାକୁଟି ପାପି ସାଙ୍ଗେ ଗଣି, ଗୁରୁ ନିନ୍ଦା ନର୍କେ ଯାଆନ୍ତି, ତେଣୁ ସେ ହେଉଛି ମଧ୍ୟ ଶ୍ରେଷ୍ଠ ପାପି, କାହିଁକି ସପ୍ତମ ଜନ୍ମ ପରି ଜନ୍ତେ ଦଣ୍ଡ ଦିଅନ୍ତି ଜନ୍ତୁ ନାଥେ, ସାତ ଜନ୍ମ ପର୍ଯ୍ୟନ୍ତ ଜମ ଦଣ୍ଡ ଦିଅନ୍ତି ଯିଏ ଗୁରୁଙ୍କୁ ନିନ୍ଦା କରେ। ହରି ରୁଷ୍ଟେ ଗୁରୁ ତୁଷ୍ଟେ, ଯଦି ଭଗବାନ ଆମ ଉପରେ କ୍ରୋଧ କରନ୍ତି ତାହେଲେ ଗୁରୁ ରକ୍ଷା କରେଇ ଦେଇଥାନ୍ତି, ବୁଝେଇ ଦେଇଥାନ୍ତି,
କିନ୍ତୁ ଯଦି ଗୁରୁ ରୁଷ୍ଟ ହୁଅନ୍ତି ବା କୋପ କରନ୍ତି ବା ଦୁଃଖିତ ହୁଅନ୍ତି ତାହେଲେ ଭଗବାନ ମଧ୍ୟ ରକ୍ଷା କରନ୍ତି ନାହିଁ। ସାତ ଜନ୍ମ ପର୍ଯ୍ୟନ୍ତ ଜନ୍ମ ତାକୁ ସେ ବ୍ୟକ୍ତି କି ଯନ୍ତ୍ରଣା ଦିଅନ୍ତି। ଆଉ ଗୋଟିଏ ଜିନିଷ କ'ଣ ଆସିଲା, ଏଠି ଅକ୍ଷରକୁ ଯେଉଁମାନେ ନିନ୍ଦା କରନ୍ତି, ସବୁଠୁ ବଡ଼ କଥା ହେଉଛି ଅକ୍ଷର। ବେଳେବେଳେ ଅକ୍ଷର ସାଜସଜ୍ଜାର ଭିନ୍ନତା ଥାଏ, ତାକୁ ଭୁଲ ଠିକ୍ ସଂଶୋଧନ କରି ପଢ଼ିବାର କାର୍ଯ୍ୟ ହେଉଛି ଆମର, କିନ୍ତୁ କୌଣସି ଅକ୍ଷରକୁ ନିନ୍ଦା କେବେ କରିବେନି। କ'ଣ କହୁଛନ୍ତି, ଯେ ଅବା ନିନ୍ଦ ଇ ଅକ୍ଷର ମୂର୍ଖେ ହୁ ଅଇ ସେ ହୁ ନର, ଯେ ଅବା ନିନ୍ଦ ଇ ଅକ୍ଷର ମୂର୍ଖ ହୁ ଅଇ ସେ ହୁ ନର। ଅକ୍ଷରକୁ ନିନ୍ଦା କରିବା ଦ୍ୱାରା ନିନ୍ଦା ପାଆନ୍ତି। ତାପରେ କ'ଣ ହୁଏ, ଦେବୀଙ୍କୁ ନିନ୍ଦା କରେ ଯେହୁ ଶିର ଛେଦନ ହୁଏ ସେହୁ। ଦେବୀଙ୍କୁ ନିନ୍ଦା କଲେ ଏଇଠି ଗୋଟେ ବଢ଼ିଆ କଥା ଆସିଲା, ଦେବୀକୁ ନିନ୍ଦା ଅର୍ଥ ମାତୃଶକ୍ତିକୁ ନିନ୍ଦା। ଦେବୀଙ୍କୁ ଯେଉଁ ନିନ୍ଦା କଥାଟି କହିଛନ୍ତି, ମାତୃଶକ୍ତିକୁ ଯିଏ ଅବମାନନା କରେ, ମାତୃଶକ୍ତିକୁ ଯିଏ ମାନେ ବହୁତ ପ୍ରକାର ଅସୁବିଧାରେ ପକାଏ, ମାତୃଶକ୍ତିକୁ ଯିଏ ନିନ୍ଦା କରେ, ମାତୃଶକ୍ତିକୁ ଯିଏ ପରାଭବ ଦିଏ, ମାତୃଶକ୍ତି କ'ଣ ବୋଲି ଯିଏ ମନରେ ହେୟ ଜ୍ଞାନ କରେ, ସେ କ'ଣ ହୁଏ ନା ତାର ଶିର ଛେଦନ ହୁଏ। ଆଉ କଳିଯୁଗରେ ଯଦି ତା କରେ ତାହେଲେ ଫାଶୀ ଦଣ୍ଡ ପାଏ, ଉଦାହରଣ ଆପଣମାନେ ବି ବହୁତ ଜାଣିପାରୁଥିବେ, ତେଣୁ ଏହା ବି ମଧ୍ୟ ଲକ୍ଷଣ। ତେଣୁ ଦେବୀଙ୍କୁ ନିନ୍ଦାରେ, ଯେ ପ୍ରାଣୀ ଦେବୀଙ୍କୁ ନିନ୍ଦଇ ସେ ପ୍ରାଣୀ ବଡ଼ ଦୋଷୀ ହୋଇ। ଆହୁରି ଗୋଟେ, ବିଷ୍ଣୁକୁ ଯିଏ ନିନ୍ଦା କରିବ ତାର କ'ଣ ହବ ନା, ବିଷ୍ଣୁଙ୍କୁ ନିନ୍ଦଇ ଯେ ନର ସନ୍ତାନ ନୁହଇ ତାହାର। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ବିବାହର କିଛି ଦିନ ଅତିକ୍ରମ କରିଯାଇଛି, ସେମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସେମାନେ ଯଦି ପ୍ରତ୍ୟେକ ଦିନ ଯେତେ ଦିନ ପାରୁଛନ୍ତି, କୌଣସି ଦିନ ଠାରୁ ଆରମ୍ଭ କରି, ବିଶେଷ ଭାବରେ ଯଦି ଆପଣ ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରୁଛନ୍ତି ତ ଭଲ କଥା, ଆର ଜନ୍ମାଷ୍ଟମୀ ପର୍ଯ୍ୟନ୍ତ, ନାହିଁ ତ ସବୁଦିନ ଗୋପାଳ ସହସ୍ର ନାମ ଆପଣ ପାଠ କରନ୍ତୁ। କାରଣ ବିଷ୍ଣୁଙ୍କୁ ନିନ୍ଦା କରିବା ଦ୍ୱାରା ସନ୍ତାନହୀନତାର ବା ସନ୍ତାନ ତାଙ୍କର ନଥାନ୍ତି, ହୀନତାର ଦୋଷ ଲାଗିଥାଏ। ତେଣୁ ଏଠି କହିଲେ, ବିଷ୍ଣୁଙ୍କୁ ନିନ୍ଦଇ ଯେ ନର ସନ୍ତାନ ନୁହଇଁ ତାହାର। ତେଣୁ ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିବା ନିହାତି ବିଧେୟ। ତାପରେ ଗୃହ ନିନ୍ଦା, ନିଜ ଘରକୁ ବା ଅନ୍ୟ କାହା ଘରକୁ କେବେ ଗୃହ ନିନ୍ଦା କରିବେନି। ଗୃହ ନିନ୍ଦା କଲେ କ'ଣ ହବ, ଗୃହକୁ ଯେହୁ ନିନ୍ଦା କରେ ସେ ପ୍ରାଣୀ ବୁଲେ ଦେଶାନ୍ତରେ, ଯେବେ ଯାହାକୁ ନିନ୍ଦା କରେ ତାହା ଯେ ନ ମାନନ୍ତି ନରେ, ନିନ୍ଦା କର ଇ କଲା ଗୁଣ ରାକ୍ଷସ ହୋଇ ହୁଏ ଜନ୍ମ। ଗୃହ ନିନ୍ଦା ଯେଉଁମାନେ କରିଥାନ୍ତି, ବର୍ଷ ସାରା ସେ ଖାଲି ବାହାରେ ବୁଲୁଥାନ୍ତି, ଦୁର୍ବୁଦ୍ଧି ପଣେ ଯେଉଁ ସୁତ ନିନ୍ଦଇ ତା ନିନ୍ଦା କର ଇ ତାତ ମାତ, ତାହାକୁ କାହିଁ ଦୋଷ ଲକ୍ଷି ଅନ୍ତେ ହୁ ଅଇ ସାରି ପକ୍ଷୀ, ପୁଣି ମନୁଷ୍ୟ ଜନ୍ମ ହୁଏ ଦରିଦ୍ର ଅବସ୍ଥା ଯେ ପାଏ। ଆହା ଦର୍ଶକ ବନ୍ଧୁ, ଗୋଟିଏ ଭଲ କଥା ଏଇଠି ଆସିଲା, ଗ୍ରନ୍ଥ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଏ ପ୍ରସଙ୍ଗକୁ ମନେ ରଖିବା ଦରକାର। କ'ଣ କହିଲେ, ଆମର ଆପଣମାନେ ମଧ୍ୟ ଶୁଣିଛନ୍ତି, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଧୃଷ୍ଟତା ବଂଶଦୋଷେଣ ଆତ୍ମଦୋଷେଣ ଦାରିଦ୍ରତା। କିନ୍ତୁ ସେ ଆତ୍ମଦୋଷେଣ ଯେଉଁ ଦରିଦ୍ର ନୁହେଁ, ସେ ଆତ୍ମଦୋଷେଣ ଦରିଦ୍ରଟା କେଉଁଠି ଆସିଛି ଜାଣିଛନ୍ତି, ସେ ଆସିଛି ଯେ ଦୁର୍ବୁଦ୍ଧି ପଣେ ଯେଉଁ ସୁତ ନିନ୍ଦା କରେଇ ତାତ ମାତ, ବାପା ମାଆଙ୍କୁ କେବେ ନିନ୍ଦା କରିବନି, କାହିଁକି ନା ମାନଇ ନହିଁ ଗୁରୁ ପିତୃ ମାତା, କିଏ ସେ ସିଏ ରାବଣ ଭଳି ଅବସ୍ଥା ହବ, ଏତେ ଥାଇକି କ'ଣ ହବ, ସବୁଠୁ ବଡ଼ ଦରିଦ୍ର ସିଏ, ଦଶଟା ମୁଣ୍ଡ ସୁନାର ଲଙ୍କା, କିନ୍ତୁ ଦେଖିଲା ବେଳକୁ ତା ପାଖରେ କେହି ନାହାନ୍ତି, ସମସ୍ତେ ଗୋଟିଏ ଗୋଟିଏ ହେଇକି ସିଏ ଚାହିଁଛି ତାରି ଆଗରେ ଗୋଟିଏ ଗୋଟିଏ ପୁଅଙ୍କୁ ଡାକିକି ସେ ମାରୁଛି, କାରଣ ତା ମୋହ ସରୁନି, ତେଣୁ ଦରିଦ୍ର ବୋଲି ତାକୁ କୁହାଯିବ। ଅନ୍ୟ ଗୋଟିଏ ଦର୍ଶନରେ ଆମେମାନେ କ'ଣ କରୁଛେ, ଯେତେ ରୋଜଗାର କରୁଛେ, ହାଇଁ ହାଇଁ ମୋର କୁଆଡ଼େ ଯାଉଛି, ମୋତେ ପାଉନି, କ'ଣ ହେଲା, କ'ଣ କରିବି, କେଉଁଠୁ ଆସିବ ଏଇ ଯେଉଁ ଦରିଦ୍ରତା, ଇଏ ସବୁ କ'ଣ, ସଦାବେଳେ ଆମେ ଭଗବାନ କହିବା, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ମୁଁ ସଦାବେଳେ ଦରିଦ୍ରରେ ସଢ଼ୁଛି। ଆରେ କି ଦରିଦ୍ରରେ, ଆର ମୂଳ ହେଉଛି ପିତାମାତାଙ୍କୁ ନିନ୍ଦା କରିବା। ପିତାମାତାଙ୍କୁ ଯେଉଁମାନେ ନିନ୍ଦା କରନ୍ତି ସେମାନେ ସାରି ପକ୍ଷୀରେ ଜନ୍ମ ନିଅନ୍ତି, ତାପରେ ପୁଣି ମଣିଷ ଜନ୍ମ ପାଆନ୍ତି, ମଣିଷ ଜନ୍ମ ପାଇସାରିଲା ପରେ ଦରିଦ୍ର ଅବସ୍ଥା ସେ ପାଆନ୍ତି। ଆହୁରି କ'ଣ ନା, ଦିବ୍ୟ ଗୁରୁ, ଗୋଟେ ଗୁରୁ ଆଉ ଗୋଟେ ଦିବ୍ୟ ଗୁରୁ,
ଏଠି ଦିବ୍ୟଗୁରୁଙ୍କୁ ନିନ୍ଦା କଲେ କ'ଣ ହେବ ନା ଦିବ୍ୟଗୁରୁଙ୍କୁ ନିନ୍ଦା କଲେ ପଢ଼ଇ କୁମ୍ଭୀ ଫାକେ ଭଲେ ଶୂନ୍ୟ ହୁଅଇ ଶ୍ୱାନ ହୁଅଇ କେତେ ଦିନ ଏକଥା ଧ୍ରୁବ ବୋଲି ଜାଣ। ଏଇଠି ଗୋଟେ ଭଲ କଥା, ଯେଉଁମାନେ ଦିବ୍ୟଗୁରୁଙ୍କୁ ନି ଗୁରୁ ଦିବ୍ୟଗୁରୁ ପରମଗୁରୁ ଏ ସମସ୍ତଙ୍କର ସଂଜ୍ଞା ବହୁତ ଭିନ୍ନ ବହୁତ ଅଲଗା, କାରଣ ଗୁରୁ ଯିଏ ଗୁଣ ରୂପରୁ ଅତୀତ ଯିଏ ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ମିଳେଇଥାନ୍ତି, ବିଭିନ୍ନ ପ୍ରକାର ଗୁରୁ ଭିତରେ ଦିବ୍ୟ ଗୁରୁ ଯିଏ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି, ତେବେ ତାଙ୍କୁ ଯିଏ ନିନ୍ଦା କରନ୍ତି ସେ କହନ୍ତି ନା କୁମ୍ଭୀ ପାକ ନର୍ପରେ ପଡ଼ିଥାନ୍ତି, ତାପରେ ଶ୍ୱାନ ମାନେ କୁକୁର ଯୋନିରେ ଜନ୍ମ ଲାଭ କରନ୍ତି। ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ କୁକୁର ଜନ୍ମ ଲାଭ କରିବେ। ମିତ୍ର ନିନ୍ଦା କଲେ କ'ଣ ହେବ ନା ଯେଅ ବା ମିତ୍ର କୁ ନିନ୍ଦଇ ଅବଶ୍ୟ ଦୁର୍ଗତି ଲଭଇ, ଦୁର୍ଗତି ତାର ସଦାବେଳ ପାଇଁ ଜୀବନ ସାରା ଖାଲି ଅସୁବିଧାରେ ପଡ଼ୁଥିବ। ଆଉ ଗୋଟିଏ କିଏ ସେ ପୁତ୍ର ଯେ ପୁଅକୁ କେବେ ନିନ୍ଦା କରିବେନି, ପୁତ୍ରକୁ ନିନ୍ଦା କଲେ ଯେଅ ବା ପୁତ୍ରକୁ ନିନ୍ଦନ୍ତି ଯମ ତାହାକୁ ଶାସ୍ତି ଦିଅନ୍ତି, ଯମଠୁ ଦଣ୍ଡ ପାଇବେ। ଗୁରୁ ନିନ୍ଦା ପୁଣି ସେ ଆଉ ଥରେ ଲେଖିଲେ, ଯେଉଁମାନେ ଗୁରୁ ନିନ୍ଦା କରିଛନ୍ତି ସେମାନେ ଶୁକର ରୂପ ବା ଘୁଷୁରୀ ରୂପରେ ମଧ୍ୟ ଆମକୁ ଜନ୍ମରେ ଜନ୍ମ ନେବାକୁ ପଡ଼ିବ। ଧର୍ମକୁ ଯିଏ ନିନ୍ଦା କରନ୍ତି, ଏଇଟା ଗୋଟେ ସବୁଠୁ କଥା ଆସିଛି, କ'ଣ ଧର୍ମକୁ ନିନ୍ଦା କରେ ଯେହୁ ଶିର ଛେଦନ ହୁଏ ସେହୁ, ଫାଶୀରେ ଯାଉ ନଚେତ ଆକସ୍ମିକ ଦୁର୍ଘଟଣାରେ ମସ୍ତକ କଟୁ କିବା ମେଡ଼ିକାଲରେ ପଡ଼ିକି ମସ୍ତକ ଖାଲି ମାନେ ତାର ଭିତରର ସବୁ ସ୍ନାୟୁ ମାନେ ଯେଉଁଟାକି ଆମର ବ୍ରେନ୍ ସର୍ଜରୀ ହେଉ, ଇଏ ସବୁଗୁଡ଼ିକ ଶିରଚ୍ଛେଦନରେ ଯିବ। ଯେଉଁମାନେ କ'ଣ କରିଥାନ୍ତି ନା ଧର୍ମକୁ ନିନ୍ଦା କରିଥାନ୍ତି, ଧର୍ମ ନିନ୍ଦାର ଇଏ ହେଉଛି ଏ ମସ୍ତକ ଛେଦନର ଶିରଚ୍ଛେଦନର ଇଏ ଗୋଟିଏ ବାଟ। ଆଉ ଗୋଟିଏ କ'ଣ ବ୍ରାହ୍ମଣ ନିନ୍ଦା, ବ୍ରାହ୍ମଣକୁ କେବେ ନିନ୍ଦା କରିବେନି। ବ୍ରାହ୍ମଣ ନିନ୍ଦା କଲେ କ'ଣ ହେବ, ବ୍ରାହ୍ମଣ ନିନ୍ଦା ଯେବେ କରେ କୁଷ୍ଠବ୍ୟାଧିରେ ସେ ହୁ ମରେ, ବ୍ରାହ୍ମଣଙ୍କୁ ନିନ୍ଦା କଲେ ମହାଦେବଙ୍କ ମହାବ୍ୟାଧି ରୋଗ ଗ୍ରାସ କରିବ। ଆଉ ରହିଲେ ଗୁରୁ ଦେବତା, ଗୁରୁ ନିନ୍ଦନ୍ତେ ହୁଏ ମୂର୍ଖ ଦେବ ନିନ୍ଦିଲେ ପାଏ ଦୁଃଖ, ଏକଥା ନୁହଁ ଯେ ଆନ ଶ୍ରୀମୁଖ ବଚନ ପ୍ରଚ୍ଛିନ୍ନ। ଗୁରୁଙ୍କୁ ନିନ୍ଦା କଲେ କ'ଣ ହେବ ନା ମୂର୍ଖ ହେବ। ଗୁରୁଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ଆହୁରି ଥରେ ଗୁରୁ ନିନ୍ଦା ଉପରେ ବୋଧ ହୁଏ ଏଠି ଏ ଅଧ୍ୟାୟରେ ଚାରିଥର ସେ ଗୁରୁଙ୍କ ଉଦ୍ଦେଶ୍ୟରେ ଚାରି ପ୍ରକରଣରେ ସନ୍ଥ ଦୀନକୃଷ୍ଣ ଦାସ ଲେଖିଛନ୍ତି, ତେଣୁ ସେ ସବୁଠାରୁ ଅଧିକ ଥର ପ୍ରୟୋଗ କରିଛନ୍ତି ଗୁରୁ ନିନ୍ଦା ଉପରେ। ଗୁରୁ ନିନ୍ଦା କଲେ ମୂର୍ଖ ହିଁ ହେବ। ତେବେ ଏଠି ଆଉ ଗୋଟେ ଦେବତାଙ୍କୁ ଯିଏ ନିନ୍ଦା କରିବ ସିଏ କ'ଣ ହେବ ନା ଦେବ ନିନ୍ଦିଲେ ଦୁଃଖ ପାଇବ, କହିବ ମୁଁ ସଦାବେଳେ ଭାଇ ଦୁଃଖରେ ଅଛି। ଏବେ ସ୍ତ୍ରୀ ନିନ୍ଦା କଲେ କ'ଣ ହେବ ଆପଣମାନେ ଦେଖନ୍ତୁ, ଯେଉଁମାନେ ସ୍ତ୍ରୀକି ନିନ୍ଦା କରନ୍ତି, ଯେ ଅବା ସ୍ତ୍ରୀ କି ନିନ୍ଦଇ ସେ ପ୍ରାଣୀ ନପୁଂସକ ହୋଇ, ଯେଉଁମାନେ ସ୍ତ୍ରୀକି ନିନ୍ଦା କରନ୍ତି ସେମାନେ ସେ ଜନ୍ମରେ ବା ପର ଜନ୍ମରେ ନପୁଂସକ ରୂପରେ ଅର୍ଥ ବିବାହ କରିବେ, ତାଙ୍କର ଆଉ ଛୁଆପିଲା ହେବନି, ଇଏ ହେଲା ନପୁଂସକର କଥା ଇଏ। ତେଣୁକରି ଆହୁରି ଗୋଟିଏ କଥା ଏଠି ରହିଲା, ତପି ଜପିମାନଙ୍କୁ ଯିଏ ନିନ୍ଦା କରିବ, ଗର୍ବିତା ପଣେ ଯେ ସବିତା ନିନ୍ଦଇ ତପି ଚପି ତଥା, ତାଙ୍କର ଧର୍ମ ହୁଏ ନାଶ ନରକେ ପଡ଼ଇ ଅବଶ୍ୟ, ନର୍କରେ ପଡ଼ନ୍ତି ତପସ୍ୱୀମାନଙ୍କୁ ଯିଏ ନିନ୍ଦା କରେ। ଶିବ ନିନ୍ଦା କଲେ କ'ଣ ହେବ ନା ଚରଣ ବ୍ୟାଧି ହୁଏ, ଯିଏ ଶିବଙ୍କୁ ନିନ୍ଦା କରିବ ତାର ଚରଣ ବ୍ୟାଧି, ତାର ଗୋଡ଼ ରୋଗ ମାନେ ମହାବ୍ୟାଧି ରୋଗ ତ କିନ୍ତୁ ଆଗ ପାଦ ଆଡ଼ୁ ଆସିବ, ଇଏ ଗୋଟିଏ ଦର୍ଶନ। ତାପରେ ସବୁଠୁ ବନ୍ଧୁ ନିନ୍ଦା, ଯେଉଁମାନେ ବନ୍ଧୁକୁ ନିନ୍ଦା କରିବେ ସେମାନେ କ'ଣ କରିବେ ନା କେ ଅର୍ଥାତ୍ ତୁଟଇ ନିଜ ଆୟୁ ଭଲେ, ଯେତେବେଳେ ବନ୍ଧୁକୁ ଯିଏ ନିନ୍ଦା କରିବ ଆୟୁଷ କମ୍ ରହିବ ତାର, ଅଳ୍ପାୟୁରେ ସେ ବ୍ୟକ୍ତି ଯିବ। ଆଉ ସାଧୁ ନିନ୍ଦାରେ ନର୍କ ଗତି, ତେବେ ଯେ ନିନ୍ଦା କରଇ ସଂସାର କର ଛେଦନ ହୁଏ, ତାର ଯେ କହ ମୁଁ ସଂସାରକୁ ନିନ୍ଦା କରିବ, ମୁଁ ଏମିତି ଗୋଟିଏ ସଂସାର ପାଇଲି, ତାମାନେ ତାର ହାତ କଟିବାର ଇଏ ୟାକୁ ଦର୍ଶନ ସବୁ ଆହୁରି ଅଛି ଏଥିରେ, କିନ୍ତୁ ଏଠି ସୁନ୍ଦର ଭାବରେ ଯାହା ଲେଖିଛନ୍ତି ଯେ ମାନେ ନିନ୍ଦା ଯିଏ ସଂସାରକୁ କରେ ତାର କର ଛେଦନ ହୁଏ ବା ତାର ହାତ କଟିଯାଏ, ଏକଥା ସତ୍ୟଟି ଉଦ୍ଧବ ଅନ୍ୟଥା କେ ତାହା କରିବ, ଭଗବାନ କହୁଛନ୍ତି ଏଠି ଏକଥା ସତ୍ୟ। ପୁଣି ଅଗ୍ନି ନିନ୍ଦା, ଗୋଟେ ସଦାବେଳେ ମନେ ରଖନ୍ତୁ, ଅଗ୍ନିକି କେବେ ନିନ୍ଦା କରିବେନି। ଅଗ୍ନିକି ନିନ୍ଦା କଲେ କ'ଣ ହେବ ନା ଅଗ୍ନିକୁ ଯେହୁ ନିନ୍ଦା କରେ ଅଜୀର୍ଣ୍ଣ ବ୍ୟାଧିରେ ସେ ମରେ, ଅଜୀର୍ଣ୍ଣ ବ୍ୟାଧି ଅର୍ଥ ଗ୍ୟାସ ରୋଗ, ମୋର ଅଗ୍ନି ଯେତିକି ହଜମ କରିବାର ଅଛି ଜଠରାଗ୍ନି ମୁଁ ତାକୁ ସେତିକି, କିନ୍ତୁ ତା ଉପରେ ମୁଁ ଅଧିକ ଜବରଦସ୍ତ ମସଲା ମସଲି ଜିନିଷ ମାଗଣା ପାଇଛି ବୋଲି ଗୁଡ଼ାଏ ଭରିଦେବି, ଭରିଲେ କ'ଣ ହେବ ପେଟ ଗ୍ୟାସ ହେବ ଅଜୀର୍ଣ୍ଣ ହେବ, ଇଏ ହେଲା ଅଜୀର୍ଣ୍ଣ।
ଆହୁରି ଗୋଟିଏ କ'ଣ ନା ଆପଣ ଦେଖିବେ ଯେତେ ଅଗ୍ନି ହେ କୌଣସି ହୋମ ଜମ ହେଉଛି ଯଦି ନିଆଁ ଜାଳି ଖରାପ ହେବା ପାଇଁ ହେଉଛି ନା ନିଆଁ ଜାଳିକି ଗୋଟେ ବସି ତାପ ନେଉଛନ୍ତି ତା ମଧ୍ୟ ଅଜୀର୍ଣ୍ଣ ରୋଗୀ ତାକୁ କୁହାଯାଏ ଲୁଦୁବୁଦି ବ୍ୟାଧି ତ ଅଗ୍ନିକି ଛାଡ଼ିନଥିଲା ମହାଭାରତ ପ୍ରସଙ୍ଗରେ ତେଣୁ ଏଠାରେ ସେଇଆ ଲେଖିଲେ ଆଉ ଭଲ ଲୋକଙ୍କୁ ଯେଉଁମାନେ ନିନ୍ଦା କରନ୍ତି ସିଏ ମହାକଷ୍ଟରେ ଭଲ ଲୋକ ଯେଉଁମାନେ ଲୋକ ଗୋଟେ ହେଇଛି ଲୋକଟା କ'ଣ ଭଲ ଲୋକଟାରେ ତାକୁ ଯିଏ ନିନ୍ଦା କରିବ ନିନ୍ଦା କରିଥିବା ବ୍ୟକ୍ତି ମହାକଷ୍ଟରେ ଜୀବନ ଅତିବାହିତ କରିବ ତାହା ବି ଚାରି ଜନ୍ମ ଧର୍ମ କରନ୍ତି ନାନା ରୂପେ ଜନ୍ମ ଏସବୁକୁ ବିଚାର କରିକି କିଏ କେଉଁ ପ୍ରକାର କ'ଣ କରିଛି ସେଇ ସବୁକୁ ବିଚାର କରି ଜମ କ'ଣ କରନ୍ତି କେଉଁ ଜୋନିକି ସେ ଯିବ ତାକୁ ସେଇଠୁ ସେ ପଠାନ୍ତି ତେଣୁ କେଅ ବା ହୁଅଇ ଚାଣ୍ଡାଳ କାହାକୁ କରନ୍ତି ଶୃଗାଳ କେଅ ବା ମୃଗ ଦେହ ବହେ ଶାଗୁଣା ପକ୍ଷୀ କେ ବା ହୁଏ ପନଗ ମର୍କଟ ମଞ୍ଜରୀ କେଅ ବା ଏ କେ ଠୋକେ ରୂପେ ଜାତ କରି ଅର୍ଥାତ୍ ପନ କିଏ କେଉଁ ଜୋନିକି ଯିବ କିଏ ସାପ ଜୋନିକି ପନଗ ଅର୍ଥ ସର୍ପ ମର୍କଟ ଅର୍ଥ ମାଙ୍କଡ଼ ମଞ୍ଜରୀ ଯାହାକି ପତ୍ରକଢ଼ି ଏଠାରେ ମାଞ୍ଜାରୀ ମାନେ ଏଠି ମଞ୍ଜାରୀ ମଞ୍ଜରୀ ନା ମଞ୍ଜାରୀ ବୋଲି ଗୋଟେ ଶବ୍ଦ ଲଗାଯାଇଛି ମଞ୍ଜାରୀ ଅର୍ଥ ଏଠି ହେଉଛି ମାର୍ଜାରୀ ବା ବିରାଡ଼ି ଏଇସବୁ ଜୋନିକି କିଏ କେତେବେଳେ ଯିବ ସେ କଥା ଜମ ବିଚାର କରନ୍ତି ଜୀବର ପାପ ପୁଣ୍ୟକୁ ଦେଖିକି ତେବେ ପାପୀକୁ ପାପର ଦଣ୍ଡ ଏବଂ ପୁଣ୍ୟାତ୍ମାକୁ ପୁଣ୍ୟର ଫଳ ତାକୁ ଦେବା ପାଇଁ ଜମଙ୍କୁ ହିଁ ସେ ଦାୟିତ୍ୱ ଦିଆଯାଇଛି ଜମ ଯେ ସଂଯମର ପ୍ରତୀକ ତେଣୁ ଏଠି ପାତ୍ର ସାମନ୍ତ କେବା ହୁଏ ସୁକର୍ମ ଗୁଣେ ଭୋଗ ପାଏ କାହାକୁ ବ୍ରାହ୍ମଣ କରାନ୍ତି ଜଗତେ ସେ ପୂଜା ପାଆନ୍ତି ଇତ୍ୟାଦି ଅଷ୍ଟାଦଶ ପାଟକ ଜାତି ଭିଆଇ କଲେ ଜନ୍ତୁପତି ଅର୍ଥ ଏ ଯେଉଁ ପ୍ରସଙ୍ଗଗୁଡ଼ିକ ସବୁ ଯମଙ୍କର କାର୍ଯ୍ୟ ବର୍ଣ୍ଣନା କରାଯାଇଛି ଏ ଅଧ୍ୟାୟଟିରେ ପୁନଃ ଯମ କ'ଣ କରନ୍ତି ନା ପୂର୍ବେ ଯେ ସୂର୍ଯ୍ୟ ବଂଶେ ହରି ଶ୍ରୀରାମ ରୂପେ ଅବତରୀ ଆପଣା କର୍ମ ଦୋଷ ଘେନି ଅରଣ୍ୟ ଗଲେ ଜଣ ତିନି ରାତ୍ର ପାଇଲେ ହୁଅନ୍ତେ ରାଜା କର୍ମ ଦୋଷରୁ କଲେ ତେଜାଟି ଭଗବାନଙ୍କୁ ବି ଛାଡ଼ିନି କର୍ମ ଦୋଷ ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ ଭଗବାନ ରାତି ପାଇଲେ ରାଜା ହେଇଥାନ୍ତେ କିନ୍ତୁ କର୍ମ ଦୋଷରୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା ଯଦିଓ ବନବାସରେ ଯେଉଁ ଆମର ଲହୁଣୀ ଖାଇଲେ ଅଯୋଧ୍ୟାବାସୀ ଯେଉଁ କ୍ଷୀର ଭାଣ୍ଡ ପୁରିକି ଥିଲା ମନ୍ଥରା ତା ଦେହରେ ଯେଉଁ ଦହିଟିକ ବା ଖଟାଟିକ ପକାଇଦେଲା ସେଥିରୁ କିନ୍ତୁ ଲହୁଣୀ ତ ବାହାରିଲା ଲହୁଣୀ ବନବାସୀ ପାଇଲେ ତେଣୁ ସିଏ ହେଲା ଯାହା କିନ୍ତୁ ଯେ ରାତି ପାଇଲେ ରାମ ରାଜା ହେବେ ବନବାସ ସେ ବନବାସର ପ୍ରସଙ୍ଗ ହେଉଛି ଆପଣା କର୍ମ ନିଜର କର୍ମଗୁଣ ଯୋଗୁଁ ତେଣୁକରି ଭାଇ ଭାରି ଯା ସଙ୍ଗେ ଗଲେ ଅରଣ୍ୟ ବନବାସ କଲେ ଏସବୁ ପ୍ରସଙ୍ଗରୁ ଯେତେବେଳେ ସେ ଲେଖିଲେ ତେଣୁକରି ସେ କହିଲେ ତାଙ୍କ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ବିଭୀଷଣକୁ ରାଜା କରି ଆଣିଲେ ଜନକ କୁମାରୀ ଅର୍ଥ ଜନକ କୁମାରୀଙ୍କୁ ଆଣିବା ସମ୍ପୂର୍ଣ୍ଣ ରାମାୟଣର ବର୍ଣ୍ଣନାଟି ଏ ଅଧ୍ୟାୟରେ ଯାହା ସେ ସୀତାଙ୍କ ଠାବ କରିବା ସୀତାଙ୍କୁ ପଠାଇବା ଏସବୁର ବର୍ଣ୍ଣନା ସେ ଅଧ୍ୟାୟଟିରେ ଦେଇଦେଇଛନ୍ତି କିନ୍ତୁ ଦର୍ଶକ ବନ୍ଧୁ ଏଇଠି ଗୋଟିଏ ଭଲ କଥା ଆସିଛି କ'ଣ ରାବଣ ସୀତାଙ୍କୁ ଚୋରେଇକି ନେଲା ରାମାୟଣର ବର୍ଣ୍ଣନା ଏ ଅଧ୍ୟାୟରେ ଆଣିଲେ ଦ୍ୱାଦଶ ଅଧ୍ୟାୟରେ କିନ୍ତୁ ସେ ଏଇଠି ଗୋଟେ ଭଲ କଥା ଲେଖିଲେ କାଳେ ସେ ପ୍ରାପ୍ତ ନୋହିଲା ପୁଣି ହିଁ ବିଚ୍ଛେଦ ହୋଇଲା ଏ ହେଉଛି କର୍ମ ଏଠାରେ କର୍ମବାଦକୁ ଏଠି ଗୁରୁତ୍ୱ ଦିଆଯାଇଛି ପୁଣି ଆସନ୍ତେ କେତେ କାଳ ଶେଷତି ପଶିଲେ ପାତାଳ ଶୁଣ ହେ କର୍ମର ବାରତା କେବେ ହେ ନୁହଁ ହିଁ ଅନ୍ୟଥା କର୍ମଟି ସବୁ ମୂଳ ଜାଣ କାର୍ଯ୍ୟ କର୍ମର ନାହିଁ ବଡ଼ ସାନ ଅର୍ଥାତ୍ ଯିଏ ଯେଉଁଭଳି କର୍ମ କରିବ ଏଠି ସେ ଦରିଦ୍ର ହଉ ଧନୀ ହଉ ଦୁଃଖୀ ହଉ ରଙ୍କୀ ହଉ ଏମିତିକି ସେ ନିଜେ ଦେବତା ହୁଅନ୍ତୁ ସେ ନିଜେ ଭଗବାନ ହୁଅନ୍ତୁ ତାଙ୍କ କର୍ମକୁ ନେଇ ନିଜେ ଫଳ ଭୋଗିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି ଶୁଣ ହୋ କର୍ମର ବାରତା କେବେ ହେ ନୁହଁ ଅନ୍ୟଥା ଭବିତବ୍ୟ ଯାହା ଅବଶ୍ୟ ଘଟିବ କେ ତାହା କରିବ ଆନ କିଏ ଅବା ଅଛି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ କର୍ମ କଷଣେ ଦେହ ସହି ପ୍ରାଣୀତା ଜାଣି ନ ପାରଇ କର୍ମ ଯାହା ଜୀବ କରୁଛି ସିଏ ଯଦି ମଦ ମୋହ ଅନ୍ଧରେ କାମ କରୁଛି ତାହେଲେ ସେ ଜାଣିପାରୁନି ସେ ସମୟ ତକ କିନ୍ତୁ ପରେ ଯେତେବେଳେ ତାକୁ ଭୋଗ କରୁଛି ସେତେବେଳେ ସେ କହୁଛି ମୋ ଭାଗ୍ୟରେ ଥିଲା କିନ୍ତୁ ସେ ଭାଗ୍ୟରେ ଥିଲା ନୁହେଁ ସେ ତାହା କର୍ମରେ ଥିଲା
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ଦର୍ଶକ ବନ୍ଧୁ କେହି ଜାଣିନାହାନ୍ତି ଆମେ ଯଦି ପିଲାଟି ବେଳରୁ ବାଲ୍ୟକାଳରୁ ପିଲାମାନଙ୍କୁ ଧର୍ମ କର୍ମ ନୀତି ବିଷୟରେ ଅଳ୍ପ ଅଳ୍ପୀ ଭାବରେ ଯଦି ଆମେ ନ ଜଣେଇବା ଭବିଷ୍ୟତରେ ସେ ପିଲା ଧର୍ମ କର୍ମ ଜ୍ଞାନ ପୋଥି ପୁରାଣ ଏସବୁକୁ ଭୁଲିଯିବ। ଭୁଲିଗଲା ପରେ କ'ଣ ହେବ ନା ଧୀରେ ଧୀରେ ସେ ସେଇ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମାଡ଼ି ଚାଲିବ। ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମାଡ଼ି ଚାଲିଲା ପରେ କ'ଣ ହେବ ନା ଆମେ ତା'ର ଉପକାର ତ କଲେନି, ଆମେ ତା'ର ଅଧୋପତନ କଲେ। ଆମେ ଏତିକି ଜାଣିବା ଦରକାର, ପ୍ରତି କାର୍ଯ୍ୟରେ ତାକୁ ଭଗବତ ଅଭିମୁଖୀ କରେଇବା ଦରକାର। ସେ ଯଦି କୌଣସି କଥାକୁ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ବି ସମୟ ବାହାର କରେ ତାହେଲେ ତାହା ତା ପାଇଁ ଶ୍ରେୟ। ତାକୁ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନମାନଙ୍କର ପିତାମାତାଙ୍କର କାମ ସନ୍ଧ୍ୟାବେଳେ ବସିକି କିଛି ସମୟ ଟିକେ ପ୍ରାର୍ଥନା କରେ। ତୁ ଯାହା ପଢ଼ୁଛୁ ପଢ଼େ, ତତେ ଯେଉଁଟା ଭଲ ଲାଗୁଛି ତୁ ପ୍ରାର୍ଥନା ହନୁମାନ ଚାଳିଶା ପଢ଼େ, ଗୁରୁ ବନ୍ଦନା ପଢ଼େ, ତତେ କେଉଁଟା ଭଲ ଲାଗୁଛି ଆଗ ତା ରୁଚିକି ଦେଖିବେ। ତା ରୁଚିକି ଦେଖି ତାକୁ ସେଇଆକୁ ଧରେଇ ଦିଅନ୍ତୁ, ଦେଖିବେ ସେ ନିଶ୍ଚିତ ଭାବରେ ଭଗବତ ଅଭିମୁଖ ହେବ। କିନ୍ତୁ ଏସବୁ ହେବ କେତେବେଳେ ନା ଯେତେବେଳେ ଆମେ ନିଜେ କିୟଦ ଅଂଶରେ ଭଗବତ ଅଭିମୁଖୀ ହେବାକୁ ଚେଷ୍ଟା କରିବା। ଆମେ ନିଜେ ଯେତେବେଳେ ଭଗବାନଙ୍କ ନାମ ଟିକିଏ ନେବା, ଆମେ ମାଘ ମାସରେ ପ୍ରାତଃ ସ୍ନାନ କରିବା, ଆମେ ମାଘ ମାସରେ ଯଦି ଦିନ 9 ବେଳକୁ ଉଠିବା ତାହେଲେ ପିଲା ଆମକୁ ଦେଖିକି ସେ 9 ବେଳୁ ନୁହଁ ସେ 12 ବେଳକୁ ଉଠିବେ। ଆଉ ଯଦି ଆମେ ଗଢ଼ିବା ଦ୍ୱାରା ସିଏ ଆହୁରି ବିଲକ୍ଷଣ ଢଙ୍ଗ ଆସୁଛି ତାହେଲେ ତାହା ନିଜ ପ୍ରତି ତ କମସେ କମ୍ ଦୋଷ ରଖଦେବାକୁ ନଥିବ। ତେଣୁ ଭଗବାନଙ୍କୁ ତ ସେତେବେଳେ ଆମେ କହିପାରିବା ଯେ କେଉଁଠି ମୋର ତ୍ରୁଟି ରହିଲା, ତ୍ରୁଟି ତ ନିଶ୍ଚିତ ଅଛି, କେଉଁଠି ତ୍ରୁଟି ରହିଲା। କିନ୍ତୁ ଆମେ ଯଦି ନିଜେ ସଜାଗ ନହେବା ଖାଲି କହିବା ଭଗବାନ କାହିଁକି ପିଲାଟିକୁ ଏମିତି, ସେ ପିଲାର କିଛି ଭୁଲ ନାହିଁ, ଭୁଲଟା ପ୍ରକୃତରେ ବାସ୍ତବରେ ଆମଠାରୁ ହିଁ ଆସେ। ତେଣୁ ଏଇ ମାଘ ସ୍ନାନରେ ଯାହାକୁ କହିଥିଲେ ନିଜେ ସନ୍ଥ ଦର୍ଶନରେ ସେ କହିଲେ ଯେତେ କହିଲି ପାପ ପୁଣ୍ୟ ଏ ଅନ୍ତ ରୂପେ ପ୍ରାଣୀ ଜନ୍ମ, ଅର୍ଥାତ୍ ପ୍ରାଣୀଙ୍କର ଏମିତି ଜନ୍ମ ଏବଂ ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ଅର୍ଥାତ୍ ଇଏ କ'ଣ ହୁଏ ନା ଆବାଗମନ ଚକ୍ର ଏଥିରେ ଲାଗିଥାଏ। ସେଇଥିପାଇଁ ପାଳିଲେ ମାଘ ସ୍ନାନ ଧର୍ମ ଖଣ୍ଡଇ ସକଳ ଅକର୍ମ, ଏସବୁ ମାଘ ମାସର ସ୍ନାନରେ ହିଁ ବିଲୁପ୍ତ ହେଇଥାଏ। ତେଣୁ ଜମ ନ ଲଙ୍ଘେ ତାର ସୀମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା। ପୁଣ୍ୟାତ୍ମା ସେଇ ଯିଏ ସ୍ନାନ ଶୌଚ ଧର୍ମ କର୍ମ ଇତ୍ୟାଦିକୁ ଗ୍ରହଣ କରେ। ତେଣୁ ଏଠି କ'ଣ କଲେ ଭଣଇ ଦୀନକୃଷ୍ଣ ଦାସ ଅଣ ନଉ ପଦରେ ଶେଷ, ଅର୍ଥ 99 ପଦରେ ୟାକୁ ସେ ସାରିଛନ୍ତି। ଅର୍ଥ 9, 8, 17, 7, 1, 8 ଅଣନଉ, ଏଠି ଆମର ଗୋଟିଏ ଭଲ କଥା ଆସିଛି କ'ଣ ନା 900 ସେ ଲେଖିଛନ୍ତି, କିଛି ଭୁଲ ଲେଖିନାହାନ୍ତି, ପିଲାମାନଙ୍କୁ ହସ ଲାଗିବ। 99 ଇଏ ଗୋଟେ ଆସିଲା ଶବ୍ଦ, 909 ଶୂନ ନେଇଗଲା ଡାମରା କାଉ, ଗଲା କେତେ ରହିଲା କେତେ ଟିକେ ଚିନ୍ତା କଲେ। 909 ମାନେ କେତେ, 909 ମାନେ 90, ତେବେ 990ରୁ ଯଦି ଶୂନ ଗଲା ତାହେଲେ କେତେ ରହିଲା, 909ରୁ ଶୂନ ଗଲେ ଅନ୍ୟ ଶୂନଟା ହଟେଇଦେଲେ କେତେ ଗଲା, 1ରେ 2 ଅର୍ଥ, 909 ବିଯୁକ୍ତ ଶୂନ ହେଲେ 909 ରହିଲା, 90 ରହିଲା। ଆଉ ଗୋଟେ ଶୂନ ଯଦି ହଟେଇଦେଲେ ଆମେ ତାହେଲେ 99 ରହିଲା, 99 ଯଦି ଆମେ ଫେଡ଼ିବା 990ରୁ ତାହେଲେ ଗଲା କେତେ, ଶୂନଟା ଯେଉଁ ଗଲା ସେ ଶୂନଟା ଗଲା 891 ଅଙ୍କ ସେ ନେଇ ଚାଲିଗଲା, ଖାଲି ଶୂନଟା ନେଲାନି। ତେଣୁକରି ଆମକୁ ଏଠି ନବଗୁଜରିରେ ସନ୍ଥ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କହୁଛନ୍ତି, ଆଜନ୍ମ ମୁହି ମହାପାପୀ ଅଜା ମିଳୁ ଅଧିକ, ପତିତ ଅପରାଧ ମୋ ନାମ କ୍ଷତି ମଧ୍ୟରେ ଟେକ, ମାତା ପିତା ଦ୍ରୋହୀ ଅଟେ ମୁଁ ଭ୍ରାତା ବନ୍ଧୁ ନିନ୍ଦଇ, ଗୁରୁ ବୈଷ୍ଣବ ଦେଖି ମୁଁ ଉପହାସ କରଇ, ମୋ ପରି ପତିତ ପାମର କ୍ଷତି ମଧ୍ୟରେ ନାହିଁ, ତାର ନତାର ମହାପ୍ରଭୁ ଅଚ୍ୟୁତ ଦେଲା କହି ମୋତେ କେମିତି ତାରିବ, ସେ କଥା ତୁମ ଉପରେ ନ୍ୟସ୍ତ। ତେଣୁ ପ୍ରଭୁ ମୁଁ ତୁମକୁ କେବଳ ପ୍ରାର୍ଥନା କରି ମାଘ ମାସରେ ସକାଳୁ ସ୍ନାନ କରି କେବଳ ମୁଣ୍ଡିଆଟିଏ ମାରୁଛି, ଏତିକି ମୋର ହିଁ କର୍ତ୍ତବ୍ୟ, ଆ ବ୍ୟତୀତ ମୁଁ ଏ ସଂସାର ଭିତରେ ପଶି ମୁଁ କିଛି କରିପାରିବିନି। ତଥାପି ଭଗବାନ ନିର୍ଦ୍ଦୟ ନାହାନ୍ତି। ଇତି ଶ୍ରୀ ମାଘ ମହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କର୍ମାନୁସାରେ ଫଳ କଥନେ ନାମ 12 ଅଧ୍ୟାୟ। ଜୟ ଜଗନ୍ନାଥ।